ଭଲକରି ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ବାସୁଦେବପୁର ବ୍ଲକର ଇରମ ପଞ୍ଚାୟତରେ ଥିବା ଆଦର୍ଶ ବିଦ୍ୟାଳୟକୁ ଯିବା ପାଇଁ ମୁଖ୍ୟ ରାସ୍ତା। ଉତ୍ତମ ଶିକ୍ଷା ପାଇବେ ଛାତ୍ରଛାତ୍ରୀ, ସେଥିପାଇଁ ବାସୁଦେବପୁର ବ୍ଲକ ଇରମରେ ଆଦର୍ଶ ବିଦ୍ୟାଳୟ କରାଯାଇଥିଲା। ସେଥିପାଇଁ କୋଟି କୋଟି ଟଙ୍କା ବ୍ୟୟରେ ରାସ୍ତା କାମ ମଧ୍ୟ ଆରମ୍ଭ ହୋଇଥିଲା। ଏବେ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ପଦାରେ ପଡ଼ିଛି। ଅବଧିର ସମୟ ସରିଯାଇଥିଲେ ସୁଦ୍ଧା ଠିକାଦାର ଦୀର୍ଘ 5 କିଲୋମିଟର ପାଖାପାଖି ରାସ୍ତାରେ କେବଳ ମେଣ୍ଟାଲ ଓ ଡଷ୍ଟ ଗୁଣ୍ଡ ପକାଇ ଛାଡ଼ିଦେଇଛି, ଯାହାଫଳରେ ଆଦର୍ଶ ରାସ୍ତା ଏବେ ମରଣ ଯନ୍ତା ପାଲଟିଛି। ଏହି ସମସ୍ୟା ଏପର୍ଯ୍ୟନ୍ତ ସୁଚାରୁ ରୂପେ ସରକାରଙ୍କ ତରଫରୁ ତୁଲା ଯାଇପାରୁନାହିଁ। କଣ୍ଟ୍ରାକ୍ଟର ସରକାରୀ ପ୍ରଶାସନ ଅଧିକାରୀ ଧରା ଛୁଆଁ ଦେଉନାହାନ୍ତି, ଯାହାଫଳରେ ଦେଖନ୍ତୁ ଆମର ଘର, ଯେଉଁ ରାସ୍ତା ଦୁଇ ପାର୍ଶ୍ୱ ଥିବା ଘର, ଯିଏକି ସବୁ ଡଷ୍ଟ ପଡ଼ି ଘରର ବି ଯେଉଁମାନେ ବସବାସ କରୁଛନ୍ତି ସେମାନେ ବି ଚଳି ଟିକେ ପାରୁନାହାନ୍ତି। ତେଣୁ ଇଏ ରାସ୍ତା ଯେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ, ଏହା 2021 ମସିହାରୁ ବର୍ଷେ ହେଲା, ଏ ରାସ୍ତାର ଏପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ କୌଣସି କିଛି କାର୍ଯ୍ୟ ହୋଇପାରୁନାହିଁ, ଏହା ବଡ଼ ଦୁଃଖଦ କଥା। ପ୍ରତିଦିନ ଆମର ଚଳପ୍ରଚଳ ରାସ୍ତା, ସବୁଦିନ ଆମେ ରାସ୍ତାରେ ଯିବା ଆସିବା କରୁଛୁ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଏ ଯେଉଁ ଠିକାଦାର ଭାଇ ମନ ଇଚ୍ଛା ତାଙ୍କର କାମ କରୁଛନ୍ତି, ଖଣ୍ଡିଆ କରି କାମ ଅଧା ରଖିଦେଇ ପଳାଉଛନ୍ତି, ପଥର ବାହାରିକି ସବୁ ତାର ଉଗାଡ଼ ହେଉଛି, ଏକ୍ସିଡେଣ୍ଟ ପ୍ରତିଦିନ ପ୍ରାୟ ହେଉଛି, ପଥର ଛିଟିକି ଲୋକଙ୍କ ଉପରେ ପଡ଼ୁଛି, ଟୋଟାଲ ପାଣି ଠୁପେ ବି ସେ ଜମା ଦେବାର ନାହିଁ। ଆମେ ଆଜି ପର୍ଯ୍ୟନ୍ତ ଦେଖିନୁ ପାଖରେ ଯେଉଁ ଘରଗୁଡ଼ା ସବୁ ଅଛି ଧୂଳିମୟ ପୁରା, ରାସ୍ତାଘାଟରେ ଯିଏ ଯାଉଛି ମାନେ ଯେତେ ଲୋକ ଏତେ ହଇରାଣ ହେଉଛନ୍ତି ଏତେ ମାତ୍ରାରେ ଯେ ସେ ଠିକାଦାର ଭାଇଙ୍କର ମନୋମୁଖୀ ଶାସନ ଚାଲିଛି, ମନ ଇଚ୍ଛା ସେ କାମ କରୁଛନ୍ତି। କିଛି ଦିନ 3 ଦିନ ତଳେ ଆମେ ଯାଇଥିଲୁ ଯେଉଁ ଆମର ଜେଇ ସାର୍ଙ୍କ ପାଖକୁ ଯାଇଥିଲୁ, ଆଉ ତାଙ୍କ ପାଖରେ ଆମେ ଅଭିଯୋଗ କରୁଛୁ, ତଥା ବ୍ଲକରେ ବିଡ଼ିଓଙ୍କ ପାଖରେ ଅଭିଯୋଗ କରୁଛୁ, କିନ୍ତୁ ଅଭିଯୋଗ କରିବା ସତ୍ତ୍ୱେ କିଛି ବି କେହି ବି କିଛି ଶୁଣିବା ଫଳରେ ନାହାନ୍ତି, କେହି ବି କିଛି ଶୁଣୁ ବି ନାହାନ୍ତି। ତେଣୁ ମନ ଇଚ୍ଛା ତାଙ୍କର ଠିକାଦାର ମନ ଇଚ୍ଛା ତାର କାମ କରୁଛି ଆଉ, କିନ୍ତୁ ବିନା ଫଳକରେ କାମ ଚାଲିଛି। ପିଡବ୍ଲ୍ୟୁଡି ରାସ୍ତାଠାରୁ ଦାମୋଦରପୁର ଦେଇ ସୁଦର୍ଶନପୁର ପର୍ଯ୍ୟନ୍ତ 7 କିଲୋମିଟର ରାସ୍ତାକୁ 2021ରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ସାମିଲ କରାଯାଇ ଆଦର୍ଶ ରାସ୍ତା ନିର୍ମାଣ ପାଇଁ ଶିଳାନ୍ୟାସ କରାଯାଇଥିଲା। ଆଉ ଏଥିପାଇଁ 3,07,86,000 ଟଙ୍କା ବ୍ୟୟବରାଦ ହୋଇଥିଲା, ଯେଉଁଥିରେ 4.6 କିଲୋମିଟର ରାସ୍ତା ପିଚୁ ନିର୍ମାଣ ହୋଇଥିବା ବେଳେ 2.5 କିଲୋମିଟର କଂକ୍ରିଟ ରାସ୍ତା ପାଇଁ ଧାର୍ଯ୍ୟ ହୋଇଥିଲା। ହେଲେ କାମ ସରିବାର ଅବଧି ସରିଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କାମ ସରିପାରିଲା ନାହିଁ, ଯାହାଫଳରେ ଦୀର୍ଘ 5 କିଲୋମିଟର ରାସ୍ତା ଏବେ ମରଣ ଯନ୍ତା। ଆଦର୍ଶ ସ୍କୁଲ କ'ଣ ଏ ରାସ୍ତାକୁ ସେଇଟା ମୁଖ୍ୟ ରାସ୍ତା ସଂଯୋଗ କରୁଛି, କାରଣ ଏଇ ଯେଉଁ ରାସ୍ତା ସ୍କୁଲ ଆସୁଛନ୍ତି ଆଦର୍ଶ ସ୍କୁଲ, କାରଣ ଅଟୋରେ ଆସୁଛନ୍ତି, ଟାଟା ମ୍ୟାଜିକ୍ରେ ଆସୁଛନ୍ତି, କାରଣ ଯେଉଁ ରାସ୍ତାଟା ଏତେ ଶୋଚନୀୟ ହେଇ ପଡ଼ିଛି ସେଥିରୁ ପଥର ଛିଟିକି ପଡ଼ୁଛି, ପିଲା ପଡ଼ିଯାଉଛନ୍ତି। କାରଣ ସରକାର ଲକ୍ଷ୍ୟ ଥିଲା କାରଣ ଇଏ ରାସ୍ତାକୁ ଇଏ ମୁଖ୍ୟ ରାସ୍ତା ଭଲ ହେଲେ ପିଲାମାନେ ଜଲ୍ଦି ଆସିବା ସୁବିଧା ସୁଯୋଗ ଭଲ ହେବ, କିନ୍ତୁ ରାସ୍ତାଟି ପୁରା ପରିସ୍ଥିତି ଖରାପ ଅଛି, ପିଲା ଆକ୍ସିଡେଣ୍ଟ ହୋଇଥାନ୍ତା, ରାସ୍ତା ବହୁତ ଖରାପ, ସେ ଖୋଳିଆ ଖୋଳିଆ ରହିଛି ସବୁ। ଇରମରୁ ମୁଁ ଆସୁଥିଲି ଆମର ସେ ବଡ଼ିଆପଦା ପାଖାପାଖିରେ, ସେ ପିଲାଟା ମୋ ଉପରେ ଆଖି ଦେଖେଲା, ଆକ୍ସିଡେଣ୍ଟ ହେଇଯାଇଥା, ସେ ସିଆର ସେ ଛିଟିକା ମାରିଛି, ମୋ ଚକା ବାହାରି ଯାଇଥାନ୍ତା, ଚକା ବହୁତ ଅବସ୍ଥା ମାନେ ଇଏରେ ରହିଛି। ଏମାନେ ସବୁ ଯେଉଁ କାମ କରୁଛନ୍ତି ଆମର ଠିକାଦାର ଯେଉଁ ରହିଲେ ଉପର କର୍ମଚାରୀ, ଏମାନେ ମନମୁଖୀ ଶାସନରେ କରୁଛନ୍ତି, ଆଉ କିଛି ଦେଖିପାରୁ ନାହିଁ, ସବୁ ଖୋଳିଆ ଖବଡ଼ା ହେଇକି ସବୁ ବାହାରି ପଡ଼ିଛି, ଆପଣ ଦେଖାନ୍ତୁ ନେଇକିରି, ଆଉ ଇଏ ଧୂଳି ଉଡ଼ୁଛି। ଇଏ ରାସ୍ତାର ଅବସ୍ଥା ବର୍ତ୍ତମାନ ଦୁରାବସ୍ଥା କହିଲେ ଚଳିବ, ଏଠି ଖୋଳିଆ, ଏଠି ଧୂଳି ପଥର ପକାଇ ଦେଇକି ପ୍ରତ୍ୟେକ ଦିନ ସ୍କୁଲକୁ ଛୁଆ ଯାଇପାରୁନାହାନ୍ତି, ସ୍କୁଲ ଛୁଆ ଟେମ୍ପୁରୁ କେତେବେଳେ ଖସି ପଡ଼ୁଛନ୍ତି, ଏବଂ ଇଏ ପିଲାମାନେ ଯେ ସ୍କୁଲକୁ ଯିବା ଆସିବାରେ ତାଙ୍କ ବାଧା ଓ ପ୍ରତିବନ୍ଧକ ହେଉଛି, ଧୂଳି ଧୂସରେ ତାଙ୍କ ଲୁଗାପଟା ସବୁ ହେଇ ସେ ସ୍କୁଲକୁ ଯାଉଛନ୍ତି, ଏବଂ ଏଠିକାର ଜନସାଧାରଣ ଭାରି ବିରକ୍ତ ହେଲେଣି। ତେବେ ତୁରନ୍ତ ଏହି ରାସ୍ତାଟି ଉପରେ ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବାକୁ ଦାବି ହେଉଛି। ଭଦ୍ରକ ବାସୁଦେବପୁରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।